ଫ୍ରେଣ୍ଡସ୍, ୱେଲକମ୍ ଟୁ ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ କ୍ଲାସ୍। ପିଲାମାନେ ତମେ ଜାଣିଛ ଆମ ଚ୍ୟାନେଲ୍ ଓଡ଼ିଆ ମିଡ଼ିୟମ୍ ଅନଲାଇନ୍ କ୍ଲାସ୍ ଦ୍ୱିତୀୟ ସେଣ୍ଟର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଗଣିତ ଏବଂ ବିଜ୍ଞାନର ସିରିଜ୍ କଣ୍ଟିନ୍ୟୁ କରୁଛି। ପ୍ରାଇମେରୀ ପିଲାଙ୍କ ପାଇଁ ଇଂଲିଶ ସିରିଜ୍ ମଧ୍ୟ ଆମେ କଣ୍ଟିନ୍ୟୁ କରୁଛୁ। ଆଜିର ଭିଡ଼ିଓରେ ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ବହିଟିଏ ପଢ଼ିବା। ଆଜି ଆମେ ପାଠ ନଅରେ ଆସିଛି ପହଞ୍ଚିଛେ। ପାଠ ନଅ ହେଉଛି ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବା, ଠିକ ଅଛି। ତାର ଆଜି ହେଉଛି ଚତୁର୍ଥ ପାର୍ଟ, ତା ପୂର୍ବ ତିନିଟା ପାର୍ଟ ଅଲରେଡ଼ି ସରିଯାଇଛି। ତାର ଲିଙ୍କ ଏଇ ଭିଡ଼ିଓ ତଳେ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ତିନିଟା ପାଠ ତୁମେ ଭଲସେ ଯାଇକି ଦେଖିବ। ଆଜି ଆମେ ଚତୁର୍ଥ ପାର୍ଟରେ ଅଭ୍ୟାସ କାର୍ଯ୍ୟ ଆରମ୍ଭ କରିବା। କାହାର? ପାଠ ନଅର ଯେଉଁ ବିଷୟ ନାଁ ହେଉଛି ସଂଖ୍ୟାମାନଙ୍କର ଯୋଗ ଓ ବିୟୋଗ କରିବାର, ଏଇ ଅଭ୍ୟାସ କାର୍ଯ୍ୟ ଆମେ ଆଲୋଚନା କରିବା। ଆଜି ହେଉଛି ଆମର ପାର୍ଟ ଫୋର୍ ପିଲେ, ଏଇଟା ହେଉଛି ପାର୍ଟ ଫୋର୍। କେଉଁ ପାର୍ଟ? ପାର୍ଟ ଫୋର୍ କାହାର? ପାଠ ନଅର। ତୁମ ବହିର ସିଧା ଅଶୀ ପୃଷ୍ଠାକୁ ଯାଅ। କେଉଁ ପୃଷ୍ଠାକୁ ଯାଅ? ଅଶୀ ପୃଷ୍ଠା, ତୁମର ଗଣିତ ବହି ଚତୁର୍ଥ ବହିର ସ୍କୁଲ ଗଣିତ ବହି। ଅଶୀ ପୃଷ୍ଠାକୁ ଯାଅ ଏବଂ ଅଶୀ ପୃଷ୍ଠାର ସିଧା ସହ ଆମେ ଆଜି ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା, ଯେଉଁଠି ଏକ ନମ୍ବର କହିଛି ଯୋଗଫଳ ନିର୍ଣ୍ଣୟ କର। କେମିତି ଯୋଗଫଳ ନିର୍ଣ୍ଣୟ କର? ସଂଖ୍ୟା କାର୍ଡ଼ ବ୍ୟବହାର କର, ସେଥିରୁ ଆମର କିଛି ନାହିଁ, ଆମେ ସିଧା ଆସି ଯୋଗ କରିବା, ଠିକ ଅଛି। ଆମକୁ ଯୋଗ ଆସିବା ଦରକାର, ତୁମ ପରୀକ୍ଷାରେ ଡାଇରେକ୍ଟ ଦେଇଦେବ, ନହେଲେ ତୁମକୁ ସ୍କୁଲରେ ସାର୍ ପଚାରିଦେବେ, ଦୁଇଟା ଅଙ୍କ ଲେଖିଦେବେ ଏବଂ ତୁମ ବ୍ଲାକ୍ବୋର୍ଡ଼କୁ ଡାକିକି ତୁମକୁ କହିବେ ପିଲେ ଯୋଗ କରିଦେଲ, ଏ ଦୁଇଟା ସଂଖ୍ୟାକୁ ଯୋଗ କରି ଯୋଗଫଳ କେତେ ହେବ କହିଲ, ହେଲା। ତାହେଲେ ତୁମକୁ କରିବାକୁ ପଡ଼ିବ, ତୁମେ ଅଭ୍ୟାସ କରିକି ଯାଇଥିବ, ପ୍ରଥମେ ଏଇଟା କରିବା, ଫାଷ୍ଟ ଏଇଟା କରିବା, ଠିକ ଅଛି। ଏ ସଂଖ୍ୟା ନାଁ ଫାଷ୍ଟ କୁହ, ସଂଖ୍ୟା ନାଁ କ'ଣ? ଦେଖ ଏ ସଂଖ୍ୟା ନାଁ କିଏ କହିପାରିବ? ଏକ, ଦଶ, ଶହ, ହଜାରେ। ହଜାର ଘରେ କେତେ ଅଛି? ଦୁଇ। ତୋର ସଂଖ୍ୟା ନାଁ ହେଲା ଦୁଇ ହଜାରେ, ଆଉ କିଛି ତ ନାହିଁ, ଡାଇରେକ୍ଟ ଚାରି ଅଛି। ତୋର ସଂଖ୍ୟା ନାଁ ହେଲା ଦୁଇ ହଜାର ଚାରି। ଯଦି ସାର୍ ପଚାରିବେ ତୁମକୁ ସ୍କୁଲରେ ଯାଇକି କହିପାରିବ ସଂଖ୍ୟା ନାଁ କ'ଣ? ଦୁଇ ହଜାର ଚାରି। ମୁଁ ପଚାରିବି ମୋ ସ୍କୁଲ ପିଲାଙ୍କୁ କହିପାରିବ ତ? ହଁ, ଦୁଇ ହଜାର ଚାରି। ଏ ସଂଖ୍ୟା ନାଁ କେତେ କହିଲ? ଏକ, ଦଶ, ଶହ, ହଜାରେ। ଏକ ହଜାରେ, ଏକ ହଜାର ଘରେ ଅଛି, ତେଣୁ ଏକ ହଜାରେ। ଆଠ କେଉଁ ଘରେ ଅଛି? ଶହ ଘରେ। ଏକ, ଦଶ, ଶହ, ଆଠ, ଶହ। ଏକ ହଜାରେ, ଆଠ, ଶହ, ସାତରେ ନଅ, ଅଣାଅଶୀ। ତେଣୁ ଏ ସଂଖ୍ୟା ନାଁ ହେଲା ଏକ ହଜାର ଆଠ ଶହ ଅଣାଅଶୀ। ତେଣୁ ଏ ଦୁଇଟା ସଂଖ୍ୟାକୁ ଯୋଗ କରିବା ପାଇଁ ଦେଇଛି, ଗୋଟେ ଦୁଇ ହଜାର ଚାରି ସହିତ ଏକ ହଜାର ଆଠଶହ ଅଣାଅଶୀ ଆମେ କ'ଣ କରିବା? ଯୋଗ କରିବା, ହେଲା। ଏ ଚାରି ଅଙ୍କ ବିଶିଷ୍ଟ ଦୁଇଟା ସଂଖ୍ୟା ଦିଆହେଇଛି ଏବଂ ତାକୁ ଯୋଗ କରିବା ପାଇଁ କହିଛି। ତେଣୁ ଯୋଗ କରିବା ପାଇଁ ପ୍ରଥମେ କ'ଣ କରିବ? ଏକ ଘରକୁ ଏକ ଘର ଯୋଗ କରିବ, ଦଶ ଘରକୁ ଦଶ ଘର ଯୋଗ କରିବ, ଶତ ଘରକୁ ଶତ ଘର ଯୋଗ କରିବ, ହଜାର ଘରକୁ ହଜାର ଘର ଯୋଗ କରିବ, ନା ନାହିଁ କ'ଣ ଅସୁବିଧା ହେଉଛି? ଦେଖ ନଅ ଚାରି ତେର, କେତେ ଥର ମୁଁ କହିଲେଣି, ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖ। ନଅ ଯୁକ୍ତ ଚାରି, ଚାରି ଯୁକ୍ତ ନଅ, ଏ ଦୁଇଟା ଘୋଷିକି ମନେ ରଖ। କେତେ? ନଅ ଚାରି ତେର, ଚାରି ନଅ ତେର, ମନେ ରହିଲା? ଏ ଦୁଇଟା ପୁରା ପାଣି କର। ନଅ ଚାରି ତେର, ଚାରି ନଅ ତେର, ମନେ ରହିଲା ସମସ୍ତଙ୍କର? ହଉ, ନଅ ଚାରି କେତେ? ତେର। ନଅ ଚାରି କେତେ ହେଲା? ତେର। ଏକ ଘରେ କେତେ ଅଛି? ତିନି। ତେଣୁ ଇଆରେ ସିଧାରେ ରହିବ ତିନି। ତେରର ଦଶ ଘରେ କେତେ ଅଛି? ଏକ। ତେଣୁ ବାମ ପଟକୁ ଯିବ, ଏ ସଂଖ୍ୟାରେ ବାମ ପଟକୁ ଏଇଠିକି ଆସିଲା, ହେଲା। ଏବେ ସାତ ଅଛି, ଶୂନ ତ କିଛି ନୁହଁ, ସେ ମାନେ କିଛି ନୁହଁ, ସାତକୁ ଏକରେ ମିଶା ହେଲା, ସାତ ଏକ କେତେ ହେଲା? ଆଠ। ଏହା କାମ ସରିଗଲା। ଏବେ ସତ ଘରକୁ ଯିବା, ସତ ଘରେ ଶୂନ ଅଛି ଏବଂ ଆଠ ଅଛି, ତେଣୁ କେତେ ହେଲା? ଆଠ। ତାପରେ ହଜାର ଘରକୁ ଯିବା, ହଜାର ଘରେ ଦୁଇ ଅଛି, ହଜାର ଘରେ ଏକ ଅଛି, ଦୁଇ ଏକ କେତେ ହେଲା? ତିନି ହେଲା। ଯୋଗଫଳ ସମାନ କେତେ ସଂଖ୍ୟା ନା କିଏ କହିପାରିବ କୁହ, ମୁଁ ଲାଷ୍ଟରୁ କହିବି, ଫାଷ୍ଟ କୁହ ତୁମେ କେତେ ସଂଖ୍ୟା ନା? ଏକ, ଦଶ, ଶହ, ହଜାର। ତିନି କାହା ଘରେ ଅଛି? ହଜାର ଘରେ ଅଛି, ତେଣୁ ତିନି ହଜାର ଆଠ କେଉଁ ଘରେ ଅଛି? ଶହ ଘରେ। ଆଠ ଶହ ତେୟାଅଶୀ, ତିନି ହଜାର ଆଠ ଶହ ତେୟାଅଶୀ, ମନେ ରହିଲା? ତିନି ହଜାର ଆଠ ଶହ ତେୟାଅଶୀ, ତିନି ହଜାର ଆଠ ଶହ ତେୟାଅଶୀ, ମନେ ରହିଲା ସମସ୍ତଙ୍କୁ ନା ମନେ ରହିଲିନି? ମନେ ରହିଲା ଟି? ଓକେ। ତାପରେ କେଉଁଟା କରିବା, କେଉଁଟା କରିବା? ଏଇଟା କରିବା ନା ଏଇଟା କରିବା? ଏଇଟା କରିବା। ହଉ, ଏଇଟା କରିବା, ଠିକ୍ ଅଛି। ଏ ସଂଖ୍ୟା ନାଁ ଫାଷ୍ଟ କୁହ ମୋତେ, ସଂଖ୍ୟା ନାଁ କ'ଣ? ହଁ, ଦେଖ ସାତ ହଜାର ଘରେ ଅଛି, ସାତ ହଜାର। ଦୁଇ କେଉଁ ଘରେ ଅଛି? ଶହ ଘରେ, ଦୁଇଶହ। ପାଞ୍ଚରେ ପାଞ୍ଚ ପଞ୍ଚାବନ, ସାତ ହଜାର ଦୁଇଶହ ପଞ୍ଚାବନ। ଏ ସଂଖ୍ୟା ନାଁ କ'ଣ? ଏକ ହଜାର ଛଅଶହ ଚଉଷଠି, ଏକ ହଜାର ଛଅଶହ ଚଉଷଠି, ସାତ ହଜାର ଦୁଇଶହ ପଞ୍ଚାବନ। ଏ ଦୁଇଟା ସଂଖ୍ୟା କ'ଣ କରିବା? ଯୋଗ କରିବା, ଏକ ଘରକୁ ଏକ ଘର ଯୋଗ କରିବା, ପାଞ୍ଚକୁ ଚାରିରେ ମିଶାଇଲେ କେତେ? ପାଞ୍ଚ ଚାରି ନଅ,
ଦେଖ ଦଶ ଘର, ଦଶ ଘରେ କି ଅଛି? ପାଞ୍ଚ ଅଛି ଏବଂ ଛଅ ଅଛି। ଛଅ ପାଞ୍ଚ କେତେ? ଏଗାର। ମନେ ରହିଲା, ଏଇଟା ବି ମନେ ରଖିବ, ଛଅ ପାଞ୍ଚ ଏଗାର, ପାଞ୍ଚ ଛଅ ଏଗାର। ବାରମ୍ବାର କହୁଛି, ଆଗକୁ ଆଉ କହିବିନି, ତୁମେ ନିଜେ ମୋତେ କହିବ ହେଲା। ଛଅ ପାଞ୍ଚ ଏଗାର, ପାଞ୍ଚ ଛଅ ଏଗାର, ତେଣୁ ପାଞ୍ଚ ଛଅ କେତେ ହେଲା? ଏଗାର। ଏଗାରରେ ଏକ ଘରେ କେତେ ଅଛି? ଏକ। ଏକ ଘରେ କେତେ ଅଛି? ଏକ। ଦଶ ଘରେ କେତେ ଅଛି? ଏକ, ତେଣୁ ଏ ବାମ ପଟକୁ ଯିବ ଗଲା। ତାପରେ ଛଅ ଦୁଇ, ଛଅ ଦୁଇ ଆଠ, ଆଠ ଏକ ନଅ ହେଲା, ନଅ। ଛଅ ଦୁଇ କେତେ ହେଲା? ଛଅ ଦୁଇ ଆଠ, ଆଠ ଏକ ନଅ। ତାପରେ ସାତ ଏକ କେତେ ହେଲା? ଆଠ, ତେଣୁ ଉତ୍ତର କେତେ ହେଲା? ଆଠ ହଜାର ନଅଶହ ଉଣେଇଶ। କେମିତି ଜାଣିପାରୁଛ ସଂଖ୍ୟା ନାଁ କହିବ? ଏକ ଦଶ ଶହ ହଜାର, ଆଠ କେଉଁ ଘରେ ଅଛି? ହଜାର ଘରେ, ତେଣୁ ଆଠ ହଜାର ନଅ କେଉଁ ଘରେ ହେଲା? ନଅଶହ ଘରେ, ନଅଶହ, ଆଠ ହଜାର ନଅଶହ, ଏକରେ ନଅ ଉଣେଇଶ, ଜାଣିଛ? ଆଠ ହଜାର ନଅଶହ ଉଣେଇଶ ଏ ଯୋଗଫଳ ହେଲା। ତେଣୁ ସାତ ହଜାର ଦୁଇଶହ ପଞ୍ଚାବନକୁ ଏକ ହଜାର ଛଅଶହ ଚଉଷଠିରେ ଯୋଗ କଲେ ଆମେ ଆଠ ହଜାର ନଅଶହ ଉଣେଇଶ ପାଇବା। ଠିକ୍ ଅଛି, ତେଣୁ ଏ ଦୁଇଟା ସମସ୍ତେ କରିଦେବ, ଏ ଦୁଇଟା ସମସ୍ତେ କରିଦେବ, ମୁଁ ଏ ଦୁଇଟା କରିଦେଲି, ଏ ଦୁଇଟା ତୁମେ ନିଜେ କରିବ, ଚେଷ୍ଟା କରିବ। ଠିକ୍ ଅଛି, ତାପରେ ଦୁଇ ନମ୍ବରକୁ ଚାଲ ଯିବା। ଦୁଇ ନମ୍ବର ବି ସେଇଆ କହିଛି, ଯୋଗଫଳ କରିବା ପାଇଁ ମୁଁ ଗୋଟେ କରିଦେବି, ହଉ ଏଇଟା କରିବା, ଲାଷ୍ଟଟା କରିବା ହେଲା। ଲାଷ୍ଟ ସଂଖ୍ୟା ନାଁ କ'ଣ? ଏକ ହଜାର ଛଅଶହ ତିନିରେ ସାତ ସଇଁତିରିଶ ହେଲା। ଏକ ହଜାର ଛଅଶହ ସଇଁତିରିଶ, ପାଞ୍ଚ ହଜାର ଘରେ, ପାଞ୍ଚ ହଜାର ସାତ ଶହ ଘରେ, ସାତଶହ ନଅ, ପାଞ୍ଚ ହଜାର ସାତଶହ ନଅ, ଦୁଇଟା ସଂଖ୍ୟା ହେଇଗଲା। ଏବେ କ'ଣ କରିବା? ନଅ ସାତ ଏକ ଘରକୁ ମିଶିବା, ନଅ ସାତ, ନଅ ସାତ ଷୋହଳ, ସାତ ନଅ ଷୋହଳ, ମନେ ରଖିଲ, ଏସବୁ ମନେ ରଖିବ, ନଅ ସାତ ଷୋହଳ, ସାତ ନଅ ଷୋହଳ, ନହେଲେ ହାତରେ ଯେମିତି ଗଣିବା ଶିଖା ହେଇଛି ତୁମକୁ ପ୍ରଥମ ଦ୍ୱିତୀୟ କ୍ଲାସ୍ରେ, ନହେଲେ ଗାର ଟାଣିକି ମିଶାଇବ ଯେମିତି ତୁମକୁ ଆସୁଛି, ନହେଲେ ଏଇଟା ଘୋଷିକି ମନେ ରଖିଥିବ, ବଡ଼ ପିଲା ହେଉଛ ସେମିତି ଗାର କ'ଣ ଟାଣୁଥିବ। ନଅ ସାତ କେତେ ହେଲା? ଷୋହଳ, ଷୋହଳର ଷୋହଳ ହେଲା, ଏକ ଘରେ କେତେ ଅଛି? ଛଅ, ତେଣୁ ଏକ ଘରେ ରହିଲା ଛଅ। ଦଶ ଘରେ କେତେ ଅଛି? ଏକ, ତେଣୁ ଏଇଟା ଦଶ ଘରକୁ ଯିବ। ତିନି ଏକ ଚାରି, ତିନି ଏକ କେତେ ହେଲା? ଚାରି। ଠିକ୍ ଅଛି, ଏବେ ଏ କାମ ସରିଗଲା, ସତ ଘରକୁ ଆସିବ, ସାତ ଅଛି ଛଅ ଅଛି, ସାତ ଛଅ ତେର, ଛଅ ସାତ ତେର, ମନେ ରଖିଲ, ନହେଲେ ଗାର ଟାଣିକି ତ କରିବ, ସାତ ଛଅ ତେର, ସାତ ଛଅ କେତେ? ତେର। ଏକ ଘରେ କେତେ ଅଛି? ତିନି, ତେଣୁ ଏହାରି ସିଧାରେ ତିନି ଲେଖା ହେବ। ଦଶ ଘରେ କେତେ ଅଛି? ଏକ, ତେଣୁ ଏକ କେଉଁଠିକି ଯିବ? ଏଇଠିକି ଯିବ, ତେଣୁ ପାଞ୍ଚ ଏକ ଛଅ, ଛଅ ଏକ ସାତ ହେଲା, କେତେ ହେଲା? ସାତ ହଜାର ତିନିଶହ ଛୟାଳିଶ। ଆଉ ଥରେ ଦେଖ, ନଅ ସାତ ଷୋହଳର ଛଅ, ହାତ ରଖିଲା ଏକ, ତିନି ଏକ ଚାରି ହେଲା, ସାତ ଛଅ ତେର ତିନି, ହାତ ରଖିଲା ଏକ, ମାନେ ଏପଟେ ରହିଲା ପାଞ୍ଚ ଏକ ଛଅ, ହାତରେ ଅଛି ଏକ ହେଲା ସାତ, ସାତ ହଜାର ତିନିଶହ ଛୟାଳିଶ, ଉତ୍ତର ହେଲା ସାତ ହଜାର ତିନିଶହ ଛୟାଳିଶ, ମନେ ରହିଲା ସମସ୍ତଙ୍କୁ ହେଲା। ଆଉ ବାକି ଏ ଦୁଇଟା ତୁମେ ତ କରିପାରିବ, ଆରାମସେ କରିପାରିବ। ଓକେ, ଏଠି କ'ଣ ହେଇଥିଲା? ଏକ ନମ୍ବର ଦୁଇ ନମ୍ବର ଯୋଗ ପାଇଁ ସେ ଲେଖିଦେଇଥିଲା ପୁରା ସଜେଇକି, ଏକ ଘର ସିଧାରେ ଏକ ଘର, ଦଶ ଘର ସିଧାରେ ଦଶ ଘର, ସତ ଘର ସିଧାରେ ସତ ଘର, ହଜାର ଘର ସିଧାରେ ହଜାର ଘର ଲେଖିଦେଇଥିଲା ନା ନାଇଁ? ଦୁଇ ନମ୍ବରରେ ବି ସେ ଲେଖିଦେଇଥିଲା, ତିନି ନମ୍ବରରେ ସେ ଲେଖିନି, ଖାଲି ମିଶାଇବା ପାଇଁ ଦେଇଦେଲା ହେଲା। ଏବେ ଆମେ ଏଇଟା ମିଶାଇବା, ଖଟା, ତିନି ନମ୍ବର ଖ କରିବା, ସମସ୍ତଙ୍କର ବହି ଅଛି ଟି? ଭେରି ଗୁଡ଼, ତେଣୁ ବହିରେ ଆମକୁ ଦେଇଛି କ'ଣ ସହିତ କ'ଣ ମିଶିବା ପାଇଁ, ସେ ଦେଇଛି ଚାରି ହଜାର ତିନିଶହ କେତେ ଅଛି? ପଚିଶ, ଚାରି ହଜାର ତିନିଶହ ପଚିଶକୁ କେଉଁଥିରେ ମିଶାଇବ? ଚାରି ହଜାର ଚାରିଶହ ବାଷଠିରେ ମିଶା ହେବ। ଠିକ୍ ଅଛି, ଦେଖ ଏଇ ଦୁଇଟା ମିଶାଇବା ପାଇଁ ଦେଇଛି, ପ୍ରଥମେ ଆମେ ଫାଷ୍ଟ ସଂଖ୍ୟାଟା ଲେଖିଦେବା, ଫାଷ୍ଟ ସଂଖ୍ୟା କେତେ ଅଛି? ଚାରି ହଜାର ତିନିଶହ ପଚିଶ ଲେଖିଦେଲ, ଫାଷ୍ଟ ତ ଲେଖିଦେଲ। ଦ୍ୱିତୀୟ ସଂଖ୍ୟାର ଏକ ଘରେ କେତେ ଅଛି? ଦୁଇ, ଏ ରହିଲା ଦୁଇ। ଦଶ ଘରେ କେତେ ଅଛି? ଛଅ। ସତ ଘରେ କେତେ ଅଛି? ଚାରି। ହଜାର ଘରେ କେତେ ଅଛି? ଚାରି। ଏକ ଘର ସିଧାରେ ରହିଲା ଏକ ଘର, ଦଶ ଘର ସିଧାରେ ରହିଲା ଦଶ ଘର, ସତ ଘର ସିଧାରେ ରହିଲା ସତ ଘର, ହଜାର ଘର ସିଧାରେ ରହିଲା ହଜାର ଘର। ଏବେ କ'ଣ କରିବା? ଯୋଗ କରିବା, ପାଞ୍ଚ ଦୁଇ ସାତ, ପାଞ୍ଚ ଦୁଇ କେତେ ହେଲା? ସାତ ଲେଖିଦେଲ, ଛଅ ଦୁଇ ଆଠ, ଛଅ ଦୁଇ କେତେ ହେଲା? ଆଠ, ଚାରି ତିନି ସାତ,
ଚାରି ଚାରି ଆଠ କେତେ ହେଲା 8787 ହେଇଗଲା ନା ନାହିଁ 8787 ଅର୍ଥାତ୍ ଲେଖିବା ପାଇଁ ଦେଇଥିଲେ ଏମିତିଆ ଦେଇଥିଲେ ପ୍ରଥମ ସଂଖ୍ୟାଟା ସେମିତି ଲେଖିଦେବ ହଁ ତାପରେ ଦ୍ୱିତୀୟ ସଂଖ୍ୟା ଯେଉଁ ଦେଇଥିବ ତାକୁ ଦେଖିକି ତଳେ ସଜାଡ଼ି ଦେବ ଅର୍ଥାତ୍ ଏ ଏ ଯେଉଁ ସଂଖ୍ୟାଟା ଦେଇଛି ତାର ଏକ ଘର ସିଧାରେ ଏକ ଘର ଦଶ ଘର ସିଧାରେ ଦଶ ଘର ଶତ ଘର ସିଧାରେ ଶତ ଘର ହଜାର ଘର ସିଧାରେ ହଜାର ଘର ତେଣୁ ହେଲା 8787 8787 ଠିକ୍ ଅଛି କ୍ଲିଅର୍ ହେଇଗଲ ହଁ ନା ଗୋଟେ ଏଇଟା ହଉ ଇଏ ଗୋଟେ କଲ ଖ କରିଦେଲି କ କରିଦେବ ଆରାମସେ ଗ କରିଦେବ ଘ କରିଦେବ ମୁଁ ଚ କରୁଛି କ'ଣ କରୁଛି ଚ କରୁଛି ଦେଖ ପ୍ରଥମେ ସଂଖ୍ୟା ନାଁ ଦେଖ ସଂଖ୍ୟା ନାଁ ଫାଷ୍ଟ କେତେ ଅଛି 3547 ଜାଣିପାରୁଛ କେମିତି ନାଁ ହେଉଛି ଏକ ଦଶ ଶହ ହଜାର ତିନି ହଜାର ଘରେ ଅଛି ତିନି ହଜାର ପାଞ୍ଚଶହ ଘରେ ପାଞ୍ଚଶହ ଚାରି ସାତ ସତଚାଳିଶ ତେଣୁ ତିନି ହଜାର ପାଞ୍ଚଶହ ସତଚାଳିଶ ଠିକ୍ ଅଛି ତାପରେ କେତେ ଅଛି ଦୁଇ ହଜାର ଦୁଇଶହ ଦୁଇ ହଜାର ଦୁଇଶହ ବା ବାଇଶ ଦୁଇ ହଜାର ଦୁଇଶହ ତାପରେ କେତେ ଅଛି ଦୁଇ ହଜାର ଏକଶହ ଏକସ୍ତରି ଦୁଇ ହଜାର ଏକଶହ ଏକସ୍ତରି ତିନିଟା ଅଙ୍କ ଦେଇଛି ଏ ବି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଏ ବି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଏ ବି ଚାରି ଅଙ୍କ ବିଶିଷ୍ଟ ତିନିଟା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ମିଶିବା ପାଇଁ ଦେଇଛି ଠିକ୍ ଅଛି ଦେଖ ଭଲରେ କେମିତି ମିଶାଉଛି ତେଣୁ ପ୍ରଥମଟା ଲେଖିଦେବ ଫାଷ୍ଟ ପ୍ରଥମଟା କେତେ ହେଲା ତିନି ହଜାର ପାଞ୍ଚଶହ ସତଚାଳିଶ ଲେଖିଦେଲ ତା ତଳେ କେତେ ଲେଖିବ ବାଇଶ ବାଇଶ କେମିତି ଲେଖିବ ଏକ ଘର ସିଧାରେ ଏକ ଘର ଦଶ ଘର ସିଧାରେ ଦଶ ଘର ହଜାର ଘର ସିଧାରେ ଏକ ଦଶ ସରି ଶହ ଶହ ଘର ସିଧାରେ ଏକ ଦଶ ଶହ ଘର କ'ଣଟା ଏଇଟା ଶହ ଘର ସିଧାରେ ଶହ ଘର ହଜାର ଘର ଏକ ଦଶ ଶହ ହଜାର ହଜାର ଘର ହେଉଛି ଦୁଇ ତେଣୁ ଦୁଇ ଲେଖିଦେଲ ଠିକ୍ ଅଛି ତାପରେ ଏଠିକି ଦେଖ ଏଠି ଏକ ଘର କେତେ ଅଛି ଏକ ତେଣୁ ଏକ ରହିଲା ଦଶ ଘର ସିଧାରେ କେତେ ଅଛି ସାତ ଶତ ଘର ସିଧାରେ କେତେ ଅଛି ଏକ ହଜାର ଘର ସିଧାରେ କେତେ ଅଛି ଦୁଇ ତିନିଟା ଲେଖିଦେଲ ଏବେ ଚୋ କରାହେବ ହେଲା କିଛି ନାହିଁ ଗୋଟେ ସଂଖ୍ୟା ଲେଖିଦେଲ ତା ତଳେ ଏକ ଘର ତଳେ ଏକ ଘର ଦଶ ଘର ତଳେ ଦଶ ଘର ସତ ଘର ତଳେ ସତ ଘର ହଜାର ଘର ତଳେ ହଜାର ଘର ସାତ ଏକ ଏଠି ଶୂନ ଅଛି ହଁ ସାତ ଏକ ଆଠ ସାତ ଚାରି ଏଠି ଶୂନ କିଛି ନାହିଁ ସାତ ଚାରି ଏଗାର ମନେ ରହିଲା ସାତ ଚାରି ଏଗାର ଚାରି ସାତ ଏଗାର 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 ଏକ ଘର କେତେ ଅଛି ଏକ ତେଣୁ ଆସିଦ ରହିଲା ଏକ ଏ ଏକ ଯେଉଁ ରହିଲା ଦଶ ଘରେ ସେ ତା ବାଁ ପଟକୁ ହାତରେ ଯାଇ ରହିଲା ଯେଉଁ ହାତରେ ରହିଲା ମାନେ ବାଁ ପଟକୁ ଯାଇ ରହିଲା ହେଲା ଦୁଇ ଏକ ତିନି ତିନି ପାଞ୍ଚ ଆଠ ଆଠ ଏକ ନଅ ଆଉ ଥରେ ଦେଖ ଏକ ଦୁଇ ଏକ ତିନି ତିନି ପାଞ୍ଚ ଆଠ ଆଠ ଏକ ନଅ ହେଲା ତାପରେ ତିନି ଦୁଇ ପାଞ୍ଚ ପାଞ୍ଚ ଦୁଇ ସାତ ହେଲା ସାତ ବୁଝିପାରିଲ ସାତ ଏକ ଆଠ ସାତ ଚାରି ଏଗାର ଏକ ହାତ ରଖିଲା ଏକ ଦୁଇ ଏକ ତିନି ଆଠ ଏକ ନଅ ତିନି ଦୁଇ ପାଞ୍ଚ ଦୁଇ ସାତ କେତେ ହେଲା ସାତ ହଜାର ନଅଶହ ଅଠର ସଂଖ୍ୟାର ନାଁ ହେଲା ସାତ ହଜାର ନଅଶହ ତିନି ଅଙ୍କ ଥାଉ ପାଞ୍ଚ ଅଙ୍କ ପାଞ୍ଚଟା ଅଙ୍କ ପାଞ୍ଚଟା ସଂଖ୍ୟା ଦେଇଥାଉ କି ଛଅଟା ସଂଖ୍ୟା ଦେଇଥାଉ ତଳକୁ ତଳ ରଖିବା ହଁ ଏକ ଘର ତଳେ ଏକ ଘର ଦଶ ଘର ତଳେ ଦଶ ଘର ସତ ଘର ତଳେ ସତ ଘର ହଜାର ଘର ତଳେ ହଜାର ଘର ରଖିଦେବା ଏବଂ ସବୁ କ'ଣ କରିଦେବା ଯୋଗ କରିଦେବା ଆମେ ଉତ୍ତର ପାଇଯିବା ତାହେଲେ ଆମେ ଆଜି କ'ଣ କଲେ ନା ଆମେ ଆଜି ଅଭ୍ୟାସର ତିନି ଖଣ୍ଡ ସାରିଦେଲେ କେତେ ଖଣ୍ଡ ସାରିଦେଲେ ତିନି ଖଣ୍ଡ ସାରିଦେଲେ ଆଜି ଆମର ପାର୍ଟ ଫୋର୍ ସରିଲା ଆଉ ଗୋଟେ ପାର୍ଟ କରିକି ଆଉ ତିନି ଚାରି ଖଣ୍ଡ ଗଣିତ ସାରିବା ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଯାଇକି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଦେଖ ଯଦି ନାଲିରେ ଲେଖାଇଦେବ ସବସ୍କ୍ରାଇବ୍ ଯଦି କରି ନ କରିଦିଅ ଏବଂ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବ ଆମେ ଲାଇକ୍ କଲେ ଆମେ ଜାଣିପାରିବୁ କେତେ ପିଲାଙ୍କୁ ଭଲ ଲାଗିଲା ଓକେ ସମସ୍ତେ ଲାଇକ୍ କରିବ ଓକେ ଥ୍ୟାଙ୍କ ୟୁ